ବହୁତ ଖୁସି ଲାଗୁଛି ଏ ମାଟିରେ ଆଜି ଠିଆ ହେଇଛି। ପୁଣି ବାବୁଜୀ ସାଙ୍ଗେ ଠିଆ ହେଇଥିଲି, ସେଇଟା ମୋର ଭାଗ୍ୟ। ଥ୍ୟାଙ୍କ ୟୁ ବିନିଅପ୍ପା, ବାବୁଜୀଙ୍କୁ ଦେଖା କରିବା ପାଇଁ। ଆଉ ନବକଳେବର ବିଷୟରେ ଏତିକି କହିବି କି ଯେମିତି ଶିବାନୀ କହିଲେ, ଭାଗ୍ୟରେ ଥିଲେ ଭାଗ୍ୟରେ ଥିଲେ ଏମିତି ମିଳେ, ଏମିତି କ୍ୟାରେକ୍ଟର ହେବ। ରାମଚନ୍ଦ୍ର ଦେବ କରିବା ପାଇଁ ବହୁତ, ମୁଁ ଜାଣିନି ମୁଁ କେତେ କ'ଣ କରୁଛି କ'ଣ ନାହିଁ, ବଟ୍ ଚେଷ୍ଟା ବହୁତ କରୁଛି କି ରାମଚନ୍ଦ୍ର ଦେବଙ୍କ କ୍ୟାରେକ୍ଟରଟା ଭଲସେ ମାନେ ପୋର୍ଟ୍ରେ କରିପାରେ। ବଟ୍ ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଫିଲ୍ମ ଲାଗିବ, ଭଲ ଲାଗିବ। ଆଉ ବିନିଅପ୍ପା ଥ୍ୟାଙ୍କ ୟୁ ସୋ ମଚ୍, କି ଯେମିତି ବିନିଅପ୍ପା ସବୁବେଳେ କୁହନ୍ତି ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଏଇଟା ହୁଏନି। ଆଉ ଯେତିକି ଆମ ସୁଟିଂ ଚାଲିଛି ସବୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ଚାଲିଛି, ଆଉ ଯେବେ ବି ଫିଲ୍ମ ରିଲିଜ୍ ହେବ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଆଶା। ଥ୍ୟାଙ୍କ ୟୁ ସୋ ମଚ୍, ଜୟ ଜଗନ୍ନାଥ। ଯଦି ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ, ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସୁଛି, ଏ ଫିଲ୍ମ ବି ଆସିବ, ବାକି ସବୁ ଫିଲ୍ମ ଅପେକ୍ଷା ଏଇ ଫିଲ୍ମରେ ଆମେ ଆପଣଙ୍କ ପାଖରୁ କୋଉ ନୂଆ ଜିନିଷ ଦେଖିବୁ? ଦେଖୁନାହାନ୍ତି କୋଉ ନୂଆ ଜିନିଷ? ଆରେ ପଳେ ଲାଗ ନାଇଁ, ସେଇଟା ଆପଣ ଆମକୁ କୁହନ୍ତୁ ତ। ନାଇଁ, ସେ କ୍ୟାରେକ୍ଟର ମୁଁ ସେଇ ମାନେ ଏଇଟା ଲୁକ୍ଟା ଦେଖେଇଥାନ୍ତି ଆପଣଙ୍କୁ, ଏମିତିଆ ଲୁକ୍ରେ ମୁଁ କେବେ ଆସିନି। ଆଉ ଥ୍ୟାଙ୍କ ୟୁ ଲିଟୁ ଭାଇ ଫର୍ ଦ କଷ୍ଟ୍ୟୁମ୍। ଆଉ ମୁଁ ଏତିକି କହିବି କି ବୋଧେ କୋଉ ଜନ୍ମରେ ମୁଁ ଭଲ କାମ କରିଥିଲି, ଏମିତିଆ କ୍ୟାରେକ୍ଟର ପାଇଁ ବି ମୋତେ ସୁଯୋଗ ମିଳିଲା। ଥ୍ୟାଙ୍କ ୟୁ ମନୁ ଭାଇ ମେକଅପ୍, ଥ୍ୟାଙ୍କ ୟୁ ସୋ ମଚ୍। ଆଉ ଓମ୍ ସାର୍ ଆମ ଡାଇରେକ୍ଟର, ଲୁଲୁ ଭାଇ ଆମ ଆସୋସିଏଟ୍, ଆଣ୍ଡ ଥ୍ୟାଙ୍କ ୟୁ, ପୁରା ଟିମ୍ ଆସିବ ନିଶ୍ଚୟ ଆପଣମାନଙ୍କ ନିୟରେଷ୍ଟ ଥିଏଟର୍ସରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।